हेलो फ्रेंड्स जय जगन्नाथ मु जगबंधु आउ एक नुआ भिडियो आपको स्वागत जनाऊँ चलो स्टार्ट कर आज नुआ भिडियो तो सांगने मोर कहबार कारण जे किछि लोक अच्छा भगवान को मानुंट आ कि मानु ना जो मैंने कि चाहे कौन नाम जप कर भगवान अच्छा ना ना आपण मैंने जदि सब नाम जप करूँ मसेटे सांग मैंने करूँ मसेटा डेली अधघंटे अधे करूँ ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ କରନ୍ତୁ ଖାଆନ୍ତୁ ପିଅନ୍ତୁ ଶୁଅନ୍ତୁ ଯେତେବେଳେ ନାମ ଜପ କରିବେ ତାଙ୍କର ନାଁ ସବୁବେଳେ ଜପ କରିଥାନ୍ତୁ ଶାମ୍ଭୁ ସଦାଶିବ ନାମ ଜପ କରନ୍ତୁ ସାଙ୍ଗମାନେ ଯଦି ୟାର ଆପଣଙ୍କୁ କିଛି ପ୍ରଭାବ ନ ପଡ଼ିବ ତାହେଲେ ମୋତେ ନିହାତି କମେଣ୍ଟରେ ମୋତେ ଜଣେଇବେ ମୁଁ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ନୂଆ ଭିଡ଼ିଓ ଆଣିବି ନୂଆ କିଛି ଉଦାହରଣ ପାଇଁ ଆପଣଙ୍କୁ ନୂଆ ଭିଡ଼ିଓ ଆଣିକି ଆପଣଙ୍କ ସାମ୍ନାରେ ଦେଖେଇବି ଆଉ ମୁଁ ଏଇଟା ସାଙ୍ଗମାନେ ମୁଁ ସମସ୍ତଙ୍କୁ କହିବା କାରଣ ମୁଁ ନିଜେ ଅନୁଭବ କରିଛି ତ ସେଥିପାଇଁ ମୁଁ ଭାବିଲି ମୋ ସାଙ୍ଗମାନଙ୍କ ସହିତ ମୁଁ ସେୟାର କରେ ତ ସାଙ୍ଗମାନେ ପ୍ଲିଜ୍ ଆପଣମାନେ ନାମ ଜପ କରନ୍ତି ୟାର ନାମ ଜପ କରିବା ଦ୍ୱାରା ଆପଣ କ'ଣ ୟା ଦେହରେ ସଫଳତା କ'ଣ ତୁମକୁ ଫାଇଦା ହେଉଛି ଦେଖନ୍ତୁ ତାପରେ ଜାଣିବେ ଯେ ମୋ ଭିଡ଼ିଓକୁ ତ ଆପଣ ଯାଇକି କମେଣ୍ଟ ଦେଇକି ନିହାତି ଜଣେଇବେ ରହିଲି ସାଙ୍ଗମାନେ ଜୟ ଜଗନ୍ନାଥ।